ଶଳା ମନା କରୁଛି ଟେକା ମାର ନା ମାର ଥାଉ ସେତିକି ଆଉ କାହା କଲିକା ଭାରି ପଡିବ ଶଳା ବଲୁରି ବସେଇ ଟେକା ମାରୁଛ ଶଳା ସବୁ ହେଲେ ଗୋଟେ ଜିନିଷ ବୁଲି ପଳେଇଲି ଶଳା ବଲୁରି ଗାଣ୍ଡି ପିନ୍ଧେଇ ହେଲେ ଡରିକି ଫଗାଡି କଣ ବେ କଣ ଭାବୁନୁ ଜୋତା ହରିକା ଚୁଲୁ ପାଞ୍ଚ କଣ ଖଇର ଗୁଣ୍ଡି ନା ଚିକେନ ହାଣ୍ଡି ଶଳା ମୁଁ ସେ ଧୁଆ ବଣିଆ ଖପାଡ଼ି ଦେଇଛି ବଲୁରି ପିନ୍ଧିକି ମୁଁ ପଳେଇ ଆଇଲି ହଁ ଶଳା ଭଲ ହେଇଛି ଶଳା 200 ଚିକେନ କୁ ଶଳା ତମେ 200 ଛୁଆ ଚାଲ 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 ଚାଲ